ଜୟ ଜଗନ୍ନାଥ। ନେତାଜୀ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ହୃଦୟସ୍ପର୍ଶୀ ଭାଷଣ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ ଓ ସହପାଠିନୀଗଣ, ଆଜି ଜାନୁଆରୀ 23 ତାରିଖ ପବିତ୍ର ନେତାଜୀ ଜୟନ୍ତୀ। 1897 ମସିହା ଆଜିର ଦିନରେ ନେତାଜୀ ସୁଭାଷ ବୋଷ କଟକ ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ତାଙ୍କର ପ୍ରାଥମିକ ଶିକ୍ଷା କଟକରେ ହୋଇଥିଲା। ସେ 1909ରୁ 1912 ପର୍ଯ୍ୟନ୍ତ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଅଧ୍ୟୟନ କରିଥିଲେ। ପରେ ଉଚ୍ଚଶିକ୍ଷା ପାଇଁ କୋଲକାତା ପ୍ରେସିଡେନ୍ସି କଲେଜକୁ ଯାଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ଜଣେ ଅସାଧାରଣ ଯୋଦ୍ଧା ତଥା ଭାରତର ମୁକ୍ତି ସଂଗ୍ରାମର ଜନନାୟକ। ସେ ଥିଲେ ବିପ୍ଳବର ଆଗ୍ନେୟଗିରି, ବହ୍ନିମାନ ବ୍ୟକ୍ତିତ୍ୱର ପରିପ୍ରକାଶ। ପରିସ୍ଥିତି ସହ ସାଲିସ କରିବାକୁ ସେ ଘୃଣା କରୁଥିଲେ। ତାଙ୍କ ଭାଷାରେ ସାଲିସ ହେଉଛି ମାନସିକ ମୁହ୍ୟମାନତାର ଚିହ୍ନ ଓ ଉଦ୍ଦାମତାର ପରିପନ୍ଥୀ। ଜନସେବା ଓ ଜନ୍ମଭୂମି ସେବା ଥିଲା ସୁଭାଷଙ୍କର ଜୀବନର ଧ୍ୟେୟ। ତ୍ୟାଗ ଓ ଆତ୍ମୋତ୍ସର୍ଗ ବିନା ସ୍ୱାଧୀନତା ଅସମ୍ଭବ ବୋଲି ସେ କହୁଥିଲେ। ଆଶାର ପରିପ୍ରକାଶ ପାଇଁ ଜନ୍ମଭୂମିର ସଂକୀର୍ଣ୍ଣ ବଳୟକୁ ପାର ହୋଇ ବିଶ୍ୱ ବଳୟକୁ ଲମ୍ଫ ଦେବାକୁ ସେ କୁଣ୍ଠା ପ୍ରକାଶ କରୁନଥିଲେ। ଆଦର୍ଶର ତେଜପୁଞ୍ଜ ସମସ୍ତ ଦୁର୍ବିପାକର ହିମଖଣ୍ଡକୁ ତରଳାଇ ପାରିବ, ଏହା ଥିଲା ତାଙ୍କ ବିଶ୍ୱାସର ବାଣୀ। ବିନା ବିପ୍ଳବରେ ମଣିଷ ଜୀବନରେ କୌଣସି ଗୌରବବହ ସଫଳତା ହାସଲ କରିପାରେ ନାହିଁ ବୋଲି ସେ ଭାବୁଥିଲେ। ବିଦେଶୀ ଶାସକଙ୍କୁ ସ୍ୱାଧୀନତାର ଭିକ୍ଷା ମାଗି ଭାରତର ସ୍ୱାଧୀନତା କରାଯାଇ ନପାରେ। ସ୍ୱାଧୀନତାର ମୂଲ୍ୟ ହେଉଛି ରକ୍ତ। ଏହି ମୂଲ୍ୟରେ ଆମକୁ ସ୍ୱାଧୀନତା ହାସଲ କରିବାକୁ ହେବ ବୋଲି ସେ ଭାବୁଥିଲେ। ପରାଧୀନ ଭାରତକୁ ସ୍ୱାଧୀନ କରିବା ଲକ୍ଷ୍ୟରେ ଲୋଭନୀୟ ICS ପଦ ତ୍ୟାଗ କରି ଇଂଲଣ୍ଡରୁ ଭାରତ ଫେରି ଆସିଥିଲେ। ମହାତ୍ମା ଗାନ୍ଧୀଙ୍କ ବ୍ୟକ୍ତିତ୍ୱ ଓ କଂଗ୍ରେସର ଆନ୍ଦୋଳନ ତାଙ୍କୁ ଆକୃଷ୍ଟ କରିଥିଲା। 1938 ଓ 1939ରେ ଭାରତୀୟ ଜାତୀୟ କଂଗ୍ରେସର ଦୁଇ ଥର ସଭାପତି ପଦ ସେ ଅଳଙ୍କୃତ କରିଥିଲେ। ପରେ ସେ ଫରୱାର୍ଡ ବ୍ଲକ ନାମରେ ଏକ ଦଳ ଗଠନ କରିଥିଲେ ଓ ହିଂସାତ୍ମକ ଉପାୟରେ ଦେଶକୁ ବ୍ରିଟିଶ କବଳରୁ ମୁକ୍ତ କରିବା ପାଇଁ ଦୁର୍ବାର ଆନ୍ଦୋଳନ ଚଳାଇଲେ। 1941ରେ ସୁଭାଷଙ୍କୁ ବନ୍ଦୀ କରାଗଲା। 1942 ଜାନୁଆରୀ 16ରେ ସେ ଫେରାର ହୋଇ ଛଦ୍ମ ବେଶରେ ଆଫଗାନିସ୍ତାନ ପରେ ଜର୍ମାନୀକୁ ପଳାୟନ କରିଥିଲେ। 1942 ଜାନୁଆରୀରେ ରେଡ଼ିଓ ବର୍ଲିନରୁ ଶୁଣିବାକୁ ମିଳିଲା ତାଙ୍କର ଅଗ୍ନିବର୍ଷୀ ଭାଷଣ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଜାପାନରେ ବନ୍ଦୀ ଥିବା ଭାରତୀୟ ସୈନିକ ଏବଂ ଦକ୍ଷିଣ ପୂର୍ବ ଏସିଆର ଦେଶପ୍ରେମୀଙ୍କୁ ନେଇ ରାସ ବିହାରୀ ବୋଷ ଓ ମୋହନ ସିଂଙ୍କ ସହାୟତାରେ ଗଠିତ ହେଲା ଆଜାଦ ହିନ୍ଦ ଫୌଜ। 18 ମାର୍ଚ୍ଚ 1944ରେ ପ୍ରାୟ 50,000 ସୈନ୍ୟଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ମଣିପୁରର ମୋଇରାଙ୍ଗ ସହର ଦଖଲ କଲା। ତା ପୂର୍ବରୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅଧିକାର କରିଥିଲା ଆଜାଦ ହିନ୍ଦ ଫୌଜ। ଦ୍ୱୀପପୁଞ୍ଜ ଦୁଇଟିର ନାମ ରଖାଗଲା ସ୍ୱଦେଶ ଓ ସ୍ୱରାଜ। ଆଜାଦ ହିନ୍ଦ ଫୌଜକୁ ସମସ୍ତ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲା ଜାପାନ। ମାତ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବାରୁ ଜାପାନ ସାମରିକ ସହାୟତା କରିପାରିଲା ନାହିଁ। ଫଳରେ ଇଂରେଜ ସେନାବାହିନୀ ଦ୍ୱାରା ଆଜାଦ ହିନ୍ଦ ଫୌଜ ପରାସ୍ତ ହେଲା। 18 ଅଗଷ୍ଟ 1945ରେ ନେତାଜୀଙ୍କୁ ନେଇ ତାଇୱାନ ଯାଉଥିବା ବିମାନଟି ତାଇପେ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା। ସେହିଦିନ ଠାରୁ ନେତାଜୀ ଅନ୍ତର୍ଦ୍ଧାନ ହୋଇଗଲେ। ସ୍ୱାଧୀନତା ଆଣିବାରେ ସୁଭାଷ ବିଫଳ ହେଲେ ସିନା ତାଙ୍କର ବୀରତ୍ୱର ଗାଥା, ତ୍ୟାଗ, ବଳିଦାନ ଓ ପରାକ୍ରମକୁ ଆମେ କେବେ ଭୁଲି ପାରିବା ନାହିଁ। ଏବେ ପ୍ରତିବର୍ଷ ଜାନୁଆରୀ 23 ତାରିଖକୁ ପରାକ୍ରମ ଦିବସ ରୂପେ ପାଳନ କରାଯାଉଛି। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।